ବାସ୍ତବ ପ୍ରେମକୁ କିପରି ପରଖାଯାଏ କିନ୍ତୁ ଆପଣ ଏହା ମଧ୍ୟ ଲେଖିଛନ୍ତି କି ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସେମିତି ହିଁ ସ୍ୱୀକାର କରୁଛନ୍ତି ଯେମିତି ଆପଣ ଅଛନ୍ତି ଆଇ ଆକ୍ସେପ୍ଟ ୟୁ ତେବେ ଆପଣ କହୁଛନ୍ତି କି ସେଠାରୁ ଦୌଡ଼ି ପଳା ଏହା ପ୍ରେମ ନୁହେଁ। ଆପଣଙ୍କ ମଧ୍ୟରୁ କିଏ ସାରା ଜୀବନ ସେମିତି ହିଁ ରହିବାକୁ ଚାହାନ୍ତି ଯେମିତି ଏବେ ଅଛନ୍ତି? କୁହନ୍ତୁ। ଆପଣଙ୍କ ପ୍ରେମୀ ପ୍ରେମିକା କହିବେ ନା ନା ବେଇମାନି କରନି, ପୁରା ସେମିତି ହିଁ ରୁହ ଯେମିତି 12 ବର୍ଷ ତଳେ ଥିଲ। ସେ ତ ଆପଣଙ୍କୁ ପୂର୍ବ ଭଳି ହିଁ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ପିଲା କରି ରଖିବାକୁ ଚାହୁଁଛନ୍ତି। ପିଲାମାନେ ନିଷ୍ପାପ ନୁହେଁ, ଅପରିପକ୍ୱ। ତାଙ୍କୁ ଡର ଲାଗିବାକୁ ଆରମ୍ଭ ହୁଏ। ଆରେ ଯଦି ସେ ସଚେତ ହୋଇଯିବ, ଜାଣିବା ବୁଝିବାକୁ ଲାଗିବ, ତେବେ ସେ ମୋ ହାତରୁ ଖସିଯିବ। ଏଥିରୁ ତ ଏହା ଜଣାପଡ଼ୁଛି କି ସେହି ବ୍ୟକ୍ତି ଜଣକ ଆପଣଙ୍କ ଶତ୍ରୁ। ତାଙ୍କୁ ଆପଣଙ୍କ ଭିତର ବାହାରର ଉନ୍ନତିରେ ନା କିଛି ସମ୍ପର୍କ ନା ଖୁସି ଅଛି। ତାଙ୍କ ଉଦ୍ଦେଶ୍ୟ ଦେଖିପାରୁନାହିଁ କି? ଯିଏ ବାସ୍ତବ ପ୍ରେମୀ ସେ କହିବେ ଯେତେ ଭଲ ହୋଇପାରିବ ହୋଇଯାଅ, ଯେତେ ଉପରକୁ ଉଡ଼ିପାରିବ ଉଡ଼। ଯଦିଓ ମୋ ଆୟତ୍ତରୁ ମଧ୍ୟ ବାହାରକୁ ଚାଲିଯାଅ କିଛି କଥା ନାହିଁ। ମୁଁ ତଳୁ ତୁମକୁ ଦେଖିବି ଉପରେ ଉଡ଼ୁଥିବାର ଏବଂ ସେଥିରେ ହିଁ ମୋ ଆନନ୍ଦ। ମୋତେ ତୁମ ପାଇଁ ତଳେ ପିଞ୍ଜରା ତିଆରି କରିବାର ନାହିଁ। ବାସ୍ତବିକ ପ୍ରେମରେ ସମ୍ପର୍କର ଆରମ୍ଭ ଯଦିଓ ଦୁଇଜଣ ବ୍ୟକ୍ତିଙ୍କ ମଧ୍ୟରେ ଥାଏ କିନ୍ତୁ ଶେଷ ହୋଇଥାଏ ଆକାଶ ସହିତ ସମ୍ପର୍କ ଗଢ଼ିବାରେ। ଦୁହେଁ ସାଙ୍ଗରେ ଥିଲେ ତାହା ଥିଲା ସମ୍ପର୍କର ଆରମ୍ଭ ଏବଂ ସମ୍ପର୍କ ଯେହେତୁ ଅଛି ତୁମ ସମ୍ପର୍କ ସେହି ଆକାଶ ସହିତ ଗଢ଼ି ଉଠୁ। ଚାହିଁବି ମୁଁ ଯେ ମୁଁ ମଧ୍ୟ ତୁମ ସହିତ ଉଡ଼ିବି। ଏଥିପାଇଁ ନୁହେଁ ଯେ ମୋତେ ତୁମର ସାନ୍ନିଧ୍ୟ ଦରକାର, ମୁଁ ମଧ୍ୟ ଆକାଶର ସାନ୍ନିଧ୍ୟ ଚାହେଁ। ଦୁହେଁ ମିଶି ଉଡ଼ିବା। କିନ୍ତୁ କୌଣସି କାରଣରୁ ଯଦି ମୁଁ ଉଡ଼ିପାରୁ ନାହିଁ ତେବେ ଅନ୍ତତଃ ତୁମେ ତ ଉଡ଼। ମୁଁ ତୁମକୁ ଏଠାରେ ମାଟିର ପିଞ୍ଜରାରେ ବାନ୍ଧିକି ରଖିବି ନାହିଁ। ଏହାକୁ ପ୍ରେମ କୁହାଯାଏ ନାହିଁ। ଏହା ପ୍ରେମ ହୋଇଥାଏ କିନ୍ତୁ ଆମ ପ୍ରେମ କ'ଣ? ନା ତତେ ଆଗକୁ ବଢ଼ିବାକୁ ଦେବି ନା ନିଜେ ଆଗକୁ ବଢ଼ିବି ଏବଂ ଯିଏ ଆଗକୁ ବଢ଼ିବେ କୁହ ୟୁ ହ୍ୟାଭ୍ ଚେଞ୍ଜଡ୍। ଏହା ବେଇମାନି, ଏହା ଠିକ୍ ନୁହେଁ। ଏମିତି କରନି। ଏହା କ'ଣ?